ପିଲାମାନେ ଆଜିର ସତ୍ସଙ୍ଗ କ୍ଲାସ୍କୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଭଲ ଗପ ଶୁଣିବା, ଯେଉଁ ଗପଟିକି ସତ୍ୟ ଉପରେ ପର୍ଯ୍ୟବେସିତ। ସେହି ଗପଟିର ନାମ ହେଉଛି ସତ୍ୟାନୁରାଗୀ ଗୋପାଳକୃଷ୍ଣ ଗୋଖଲେ। ଏବେ ଶୁଣ ଗପଟି। ଭାରତର ଏକ ଗାଁର ଗୋଟେ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ରର କାହାଣୀ। ଏହି ବିଦ୍ୟାଳୟରେ ଥରେ ଶିକ୍ଷକ ଦିନସାରା ପିଲାମାନଙ୍କୁ ପାଠ ପଢ଼ାଇଲେ। ବିଦ୍ୟାଳୟ ଛୁଟି ହେବା ସମୟରେ ଶିକ୍ଷକ ପିଲାମାନଙ୍କୁ ଏକ ପ୍ରଶ୍ନ ଦେଇ କହିଲେ, କାଲି ସମସ୍ତେ ଏହି ପ୍ରଶ୍ନର ଉତ୍ତର ନିଜ ନିଜର ଖାତାରେ କରି ଆଣିବ। ତା ପରଦିନ ସ୍କୁଲ ଖୋଲିବା ପରେ ଶିକ୍ଷକ ପିଲାମାନଙ୍କୁ ତାଙ୍କର ନିଜ ନିଜର ଉତ୍ତରଟିମାନ ଦେଖାଇବା ପାଇଁ କହିଲେ। ସବୁ ପିଲା ନିଜ ନିଜ ଜାଗାରେ ଛିଡ଼ା ହୋଇଗଲେ ଏବଂ ଜଣେ ଜଣେ ଶିକ୍ଷକଙ୍କୁ ଖାତା ଦେଖାଇଲେ। କେତେକ ପିଲା ଉତ୍ତର କରିକି ଆଣିନଥିଲେ ମଧ୍ୟ। ଯେତେଜଣ କରିଥିଲେ ସମସ୍ତଙ୍କର ଉତ୍ତର ଭୁଲ ଥିଲା, କିନ୍ତୁ କେବଳ ଜଣଙ୍କର ଉତ୍ତର ସମ୍ପୂର୍ଣ୍ଣ ଠିକ୍ ଥିଲା। ସେ ପିଲାଟିର ନାମ ହେଉଛି ଗୋପାଳ। ଏହା ଦେଖି ଶିକ୍ଷକ ବହୁତ ଖୁସି ହୋଇ ଗୋପାଳର ପିଠି ଥାପୁଡ଼େଇ ଦେଲେ ଏବଂ ପୁରା ଶ୍ରେଣୀରେ ସମସ୍ତଙ୍କ ଆଗରେ ଗୋପାଳର ପ୍ରଶଂସା କଲେ। ଗୋପାଳକୁ ସମସ୍ତଙ୍କ ଆଗରେ ବସିବା ପାଇଁ କହିଲେ। ସମସ୍ତଙ୍କୁ ମଧ୍ୟ କରତାଳି ଦେଇ ଗୋପାଳକୁ ପ୍ରଶଂସା କରିବା ପାଇଁ କହିଲେ। ଶିକ୍ଷକ ଯେତେବେଳେ ଗୋପାଳର ପ୍ରଶଂସା କଲେ, ସେତେବେଳେ ଗୋପାଳର ଆଖିରେ ଲୁହ ଛଳଛଳ ହୋଇଗଲା ଏବଂ ସେ ଜୋରରେ କାନ୍ଦିବାକୁ ଲାଗିଲା। ଏହା ଦେଖି ଶିକ୍ଷକ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଗୋପାଳକୁ ପାଖକୁ ଡାକିଲେ, ତାକୁ ବହୁତ ଆଦର କରି ସାହସ ଦେଲେ ଏବଂ କାନ୍ଦିବାର କାରଣ ପଚାରିଲେ। ପିଲାଟି କାନ୍ଦି କାନ୍ଦି କହିଲା, ଗୁରୁଦେବ, ଆପଣ ମୋର ମିଛରେ ପ୍ରଶଂସା କରୁଛନ୍ତି। ମୁଁ ଏହାର ଯୋଗ୍ୟ ନୁହେଁ। ଏହି ପ୍ରଶ୍ନଟିର ଉତ୍ତର ମୁଁ ମୋର ଏକ ମିତ୍ରର ସହାୟତାରେ କରିଛି। ମୁଁ ନିଜେ ଏହି ଉତ୍ତର କରିନାହିଁ। ମୋତେ ନ ଆସିବାରୁ ମୁଁ ମିତ୍ରକୁ ପଚାରି ଏହାର ଉତ୍ତରଟି କରି ଆପଣଙ୍କୁ ଦେଖାଇଛି। ଗୋପାଳଠାରୁ ଏଭଳି ନିର୍ଭୀକ ସତ୍ୟ କଥା ଶୁଣି ଗୁରୁଜୀ ଆହୁରି ଆନନ୍ଦିତ ହୋଇଗଲେ ଏବଂ ତାକୁ ଆଶୀର୍ବାଦ ଦେଇ କହିଲେ, ତୁମେ ଦିନେ ବଡ଼ ହୋଇ ନିଜ ଦେଶ ଓ ଜାତିର ନାମ ଉଜ୍ଜ୍ୱଳ କରିବ। ଜାଣିଛ କି ଏହି ବାଳକ ଜଣକ କିଏ? ତୁମମାନଙ୍କ ଭିତରୁ କିଏ ଏହି ବାଳକଟିର ନାମ କହିପାରିବ କି? ତାଙ୍କର ନାମ ଥିଲା ଗୋପାଳକୃଷ୍ଣ ଗୋଖଲେ। ଶିକ୍ଷକଙ୍କ ଆଶୀର୍ବାଦ ସଫଳ ହେଲା। ଗୋଟିଏ ଦିନ ଆସିଲା, ଭାରତର ପ୍ରତ୍ୟେକ ପିଲାଙ୍କ ମୁହଁରୁ ତାଙ୍କର ନାମ ଶୁଣିବାକୁ ମିଳିଲା। ହେ ମୋର ଆଦରର ପିଲାମାନେ, ଆମର ମଧ୍ୟ ଗୋପାଳଙ୍କ ପରି ସର୍ବଦା ସତ୍ୟ କହିବା ଉଚିତ ଏବଂ କେବେ ହେଲେ ନିଜର ଅଯଥା ପ୍ରଶଂସା ଶୁଣିବା ପାଇଁ ଚେଷ୍ଟା ନ କରିବା ମଧ୍ୟ ଉଚିତ। ମୁଁ ଭାବୁଛି ଏଇ କାହାଣୀଟି ତୁମମାନଙ୍କ ଜୀବନରେ ନିଶ୍ଚୟ ମାର୍ଗଦର୍ଶନ ଦେଖାଇବ। ତୁମେ ଯଦି ସବୁବେଳେ ସତ୍ୟ କଥା କହିବ, ସତ୍ୟର ଅନୁରାଗୀ ହେବ ଏବଂ ସତ୍ୟ ପଥରେ ଚାଲିବ, ତାହେଲେ ଦିନ ଆସିବ ସମସ୍ତେ ତୁମର ଜୟଗାନ କରିବେ, ସମସ୍ତେ ତୁମକୁ ପ୍ରଶଂସା କରିବେ। ପିଲାମାନେ ଜାଣିଛ, ଯୁଗେ ଯୁଗେ ସତ୍ୟ, ଧର୍ମ ଓ ନ୍ୟାୟର ଜୟ। ଗପଟି ତ ଶୁଣିଲ, ତେଣୁ ତୁମେ ସେହିଭଳି ହେବା ପାଇଁ ସର୍ବଦା ଚେଷ୍ଟା କରିବ।